तो हेलो एवरीवन, मुझ जोगेश एंड आपण मान को स्वागत करू छी आपण को ओडिया यूट्यूब चैनल के क्लासेस इन ओडिया। पिलाने आपण माने समस्त बहुत ही भलो मान को प्रिपेयर को एग्जाम पई बहुत ही भलो चलन द प्लान स्टार्ट करबे आज रे क्लास एंड दैट रैपिड फायर कोनो आपण एते आज जो क्लासेस दिया है टिकट को पिला माने आपण माने निजे केमती पढबे जे पढ़िया में को दिन कौन पढ़वे से आपको दौर आसूँ आप ये पिलाने को टेस्ट निपिड आर पिलाने बेनिफिट आपस पर जापर तो सेकेंड टाइम ये पुणी रिविजन हम से जापर तो चलतु स्टार्ट कर आज क्लास ट्राए करूँ क्लास रेगुला चलत लेट स्टार्ट एंड तले स्क्रल भी हूँ से स्टडी किट पाई एंड आपण लाइक कौन ना कमी कौन करेंगे स्टडी किटा कौन ता विषय ओके साउंड जदि अप एंड डाउन हाँ साउंड जब प्रोब्लेम आसो तो रैपिड फायर क्लास टाइमिंग को हमको चेंज करा पड़ो मैंने संध्या पांचटे हो पारे कहीं मुझे क्लासेस नौपटे स्टूडियो रेकर्डिंग चली साउंड जब क्लीयर आसवन तेल ये टाइमिंग में नहीं पारे मतलब टाइमिंग पुणी चेंज चेंज करा पड़ो चलो सो हू ऑफ द फॉलोइंग अटेंड द थ्री ऑल थ्री राउंड टेबल कॉन्फ्रेंस किए पिलाने तीनोटि जाक राउंड टेबल कॉन्फ्रेंस को अटेंड करते हमारे क्वेश्चन को आगला एंड बहुत बढ़िया समस्या आंसर देने से थे पिलाने बी आर आंबेडकर नेक्स्ट क्वेश्चन आपंक स्क्रीन में व्हिच किंग इज रेफर्ड एज द देवनाम प्रिय प्रियदर्शी क्या पिला देवनाम प्रिय प्रियदर्शी बोली पिलाने आम कहते अशोक हर्ष बिंदुसार ना चंद्रगुप्त मौर्य आपण मैंने समस्त जानते पिलाने अशोक को पिलाने देवनाम प्रिय बोली कहते जहाँ बिलोप्ड द गॉड्स कहला Which one of the following was the book written by Amaro Amuk Barsha, the Rashtrakuta King? पिला जो अमुक वर्ष जो थे पिला राष्ट्रकूट किंग से भितर पिलाने से को बुक्स को से लिखी थे पिलाने कहतु कौन आदि पुराण तापर कौन गणित गणित सार समग्र पिलाने कौन सत्यायन पिलाने कौन कविराज मार्ग कौटा से लिखी थे यस बहुत बढ़िया से लिखी थे कविराज मार्ग नेक्स्ट हु बिल्ड द कैलाशनाथ टेम्पल एट एलोरा एलोरा रे पिलाने किए कैलाशनाथ टेम्पल को पिलाने गठन करते बिल्ड करते राजेन्द्र वन महेन्द्र वर्मन वन कृष्ण वन गोविंद वन बहुत इंपोर्टां क्वेश्चन पिलाने आपने पिलाने फोकस करेंगे मुझक पिलाने हिस्ट्री दुई प्रकार क्वेश्चन दिखाई आप नोट करते पिलाने हिस्ट्री में आपको दुई प्रकार क्वेश्चन देखिए पिलाने जब नोट करेंगे गोटे प्लस टू लेवल क्वेश्चन एंड गोटे प्लस थ्री लेवल क्वेश्चन मुझे दुईटा जाक देखी कहीं ना प्लस टू आम कौन ए आर आई होगा अमीन होगा पिलाने कौन ना एस एफ एस होगा ये क्वेश्चन आप एग्जाम आसो क्वेश्चन आर आई होगा आईसीडीएस होगा सो मुझे सब लेवल को पिला बैलेंस करके क्वेश्चन देखिए आपने भी देखी पार्थे किसी पिला कहते सर कौन लेवल चेंजेस अच्छी हाँ लेवल चेंजेस अच्छी क्या आपर ये कंबाइंड एग्जाम सो भाभी चिंतिक बहुत दिखाई है आपको तो हू बिल्ड द कैलाशनाथ टेम्पल एट एलोरा एलोरा पिलाने कैलाशनाथ टेम्पल किए बनी थे यस पिलाने से कृष्ण वन जे कि कैलाशनाथ टेम्पल बनी थे नेक्स्ट द लैंड मेजर ऑफ द सेकंड पांडियन एम्पायर वाज मेंशन इन पिलाने कहतु तो लैंड मेजर को पिलाने सेकंड पांडियन एम्पायर रे पिलाने मेंशन को नारे मेंशन करा दला भूमि मापिया पई कि पिलाने कहतु को थ्री मेजर करा दला यस एंड से पिलाने कौन ना सब पिलाने दैट वाज थालाभाईपुरम कॉपर प्लेट्स कॉपर प्लेट रे पिलाने लैंड मेजर करा जाउतला नेक्स्ट हु वाज द ग्रेटेस्ट रूलर ऑफ सातवाहन सातवाहन रे पिलाने ग्रेटेस्ट रूलर किए थे कौन पिलाने सातकर्णी वन गौतम पूर्ण सातकर्णी ना सिमुका ना हला किए थे बहुत बढ़िया आंसर दे पूरा आप धड़धड़ धड़धड़ गुड़ मेला वाले आंसर दे दैट वाज गौतमी पुत्र पिलाने सातकर्णी नेक्स्ट क्वेश्चन आप स्क्रीन में द ग्रेटेस्ट किंग ऑफ द प्रतिहा डायनेस्टी वाज प्रतिहा डायनेस्टी पिलाने सब ग्रेटेस्ट राजा किए थे कौन भोज थे जहाँ को मिहिर भोज कहला दांती दुर्ग थे पिलाने
ନାଗଭଟ୍ଟ ଥିଲେ ବା ବତ୍ସରାଜ ଥିଲେ। ପିଲାମାନେ ପ୍ରତିହା ଡାଇନେଷ୍ଟିର ଯେଉଁ ଗ୍ରେଟେଷ୍ଟ କିଙ୍ଗ ବିଷୟରେ ଆମେ କୁହାଯିବ ସେ ମିହିର ବୋଷ ଥିଲେ ପିଲାମାନେ ବୋଷ ଡାଇନେଷ୍ଟିର। ନେକ୍ସଟ, ଇନ୍ 1949 ସୁଭାଷ ଚନ୍ଦ୍ର ବୋଷ ୱାଜ୍ ଇଲେକ୍ଟେଡ୍ ଏଜ୍ ପ୍ରେସିଡେଣ୍ଟ ଅଫ୍ ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା କଂଗ୍ରେସ ପାର୍ଟି ଡିଫେକ୍ଟିଂ। କାହାକୁ ହାରିକି ପିଲାମାନେ ସୁଭାଷ ଚନ୍ଦ୍ର ବୋଷ 1949 ମସିହାରେ ପିଲାମାନେ ପ୍ରେସିଡେଣ୍ଟ ହିସାବରେ କଂଗ୍ରେସ ପାର୍ଟିର ଇଲେକ୍ଟ ହେଇଥିଲେ, କାହାକୁ ସେ ହରେଇଥିଲେ? କ'ଣ ପିଲାମାନେ ଜବାହରଲାଲ ନେହେରୁକୁ, ମୌଲାନା ଅବୁଲ କଲାମ ଆଜାଦକୁ, ଭିଭି ପଟେଲକୁ, ବା ପିଲାମାନେ ପତାବୀ ସୀତାରମୟାକୁ? ବହୁତ ହି ବଢ଼ିଆ ଆନ୍ସର ଦେଉଛନ୍ତି, ଦ୍ୟାଟ୍ ଇଜ୍ ପତାବୀ ସୀତାରମୟା ପିଲାମାନେ। ନେକ୍ସଟ, ଜାଲିଆନାୱାଲାବାଗ ଇନ୍ସିଡେଣ୍ଟ ଟୁକ୍ ପ୍ଲେସ୍ ଏଟ୍, ଜାଲିଆନାୱାଲାବାଗ ଯେଉଁ ଇନ୍ସିଡେଣ୍ଟ ହେଇଥିଲା ପିଲାମାନେ ସେ କୋଉଠି ହେଇଥିଲା? ଲକ୍ଷ୍ନୌ, ସୁରତରେ, ଅମୃତସରରେ ନା ଆହ୍ଲାବାଦରେ? ଜାଲିଆନାୱାଲାବାଗ ଆପଣଙ୍କୁ ବହୁତ ଭଲ ଭାବରେ ମନେ ଥିବ ପିଲାମାନେ, ଇଏ ଅମୃତସରରେ ହେଇଥିଲା। ନେକ୍ସଟ, ହୁ ୱାଜ୍ ଦ ଫାଉଣ୍ଡର ଅଫ୍ ଲୋଧି ଡାଇନେଷ୍ଟି? ଲୋଧି ଡାଇନେଷ୍ଟିର ପିଲାମାନେ ଫାଉଣ୍ଡର କିଏ ଥିଲେ ହେଲା କୁହନ୍ତୁ? କ'ଣ ସିକନ୍ଦର ଲୋଧି, ବାହାଲାଲ ଲୋଧି, ଇବ୍ରାହିମ ଲୋଧି ନା ଦୌଲତ ଖାନ ଲୋଧି? ପିଲାମାନେ ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ବାହାଲାଲ ଲୋଧି ଥିଲେ, ବାହାଲାଲ ଲୋଧି। ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ପେୟାର ଇଜ୍ ନଟ୍ କରେକ୍ଟଲି ମ୍ୟାଚଡ୍? ବହୁତ ହି ସୁନ୍ଦର ଆନ୍ସର ଦେଉଛନ୍ତି ଆପଣମାନେ, କେଉଁଟା କରେକ୍ଟଲି ମ୍ୟାଚଡ୍ କରିନି କୁହାଗଲା? ଆକବର ତାଙ୍କ ପିରିୟଡ଼ରେ ଟୋଡରମଲ ଥିଲେ, ଚାଣକ୍ୟଙ୍କ ପିରିୟଡ଼ରେ ପିଲାମାନେ ଚନ୍ଦ୍ରଗୁପ୍ତ ଥିଲେ ହେଲା, ପିଲାମାନେ ହର୍ଷବର୍ଦ୍ଧନ ପିରିୟଡ଼ରେ ହୁଏନସାଙ୍ଗ ଥିଲେ। ତ ପିଲାମାନେ ଏ ତିନିଟା ଯାକ ରାଇଟ୍ ଅଛି ପିଲାମାନେ, ବଟ୍ ବିକ୍ରମାଦିତ୍ୟ ପିରିୟଡ଼ରେ ପିଲାମାନେ ଚୈତନ୍ୟ ନଥିଲେ। ନେକ୍ସଟ, ହ୍ୱିଚ୍ ଅଫ୍ ଦ ଫଲୋଇଂ ପେୟାର ଇଜ୍ ନଟ୍ କରେକ୍ଟଲି ମ୍ୟାଚ୍? ଏ ଭିତରୁ କେଉଁଟା ପିଲାମାନେ ଅଗେନ୍ କରେକ୍ଟଲି ମ୍ୟାଚ୍ ହୋଇନି କୁହାଗଲା, କେଉଁଟା ମ୍ୟାଚ୍ ହୋଇନି କୁହାଗଲା? ପିଲାମାନେ ଇବାନ ବତୁତା ମରକୋ, ବହୁତ ବଢ଼ିଆ। ପିଲାମାନେ ମାର୍କୋପୋଲୋ ଇଟାଲୀ, ଇଏ ବି ରାଇଟ୍ ଅଛି। ଅଲବେରିନି ଉଜବେକିସ୍ତାନ, ଇଏ ବି ରାଇଟ୍ ଅଛି ପିଲାମାନେ। ବଟ୍ ଏଠି ଯେଉଁ ନିକିତିନ ପିଲାମାନେ ସମରକନ୍ଦ ଦିଆଯାଇଛି, ଇଏ ଭୁଲ ଅଛି ପିଲାମାନେ। ବାବର ସମରକନ୍ଦରୁ ଆସିଥିଲା, ଆପଣ ବି ଜାଣିଥିବେ ବାବର ପିଲାମାନେ ସମରକନ୍ଦରୁ ଆସିଥିଲା। ହ୍ୱାଟ୍ ଇଜ୍ ରିଫର୍ମେସନ୍ସ? ରିଫର୍ମେସନ୍ସ ପିଲାମାନେ କାହାକୁ କୁହାଯାଏ, କୋଉଟାକୁ ରିଫର୍ମେସନ୍ କୁହାଯାଉଥିଲା? ରିଭାଇଭାଲ୍ ଅଫ୍ କ୍ଲାସିକାଲ ଲର୍ଣ୍ଣିଂ, ଦ ରିଭୋଲ୍ଟ ଏଗେନ୍ସ ଅଥରିଟି ଅଫ୍ ପୋପ୍, ରାଇଜ୍ ଅଫ୍ ଆବସୋଲ୍ୟୁଟ୍ ମୋନାର୍କି ନା ଚେଞ୍ଜ ଇନ୍ ଆଟିଟ୍ୟୁଡ୍ ଅଫ୍ ମ୍ୟାନ୍? କାହାକୁ ରିଫର୍ମେସନ୍ସ କୁହାଯାଉଥିଲା ପିଲାମାନେ? ଯେଉଁ ପିଲାମାନେ ପୋପ୍ର ଅଥରିଟିଙ୍କୁ ନେଇକରି ଯେଉଁ ରିଭୋଲ୍ଟ ହେଇଥିଲା ପିଲାମାନେ, ତାକୁ ରିଫର୍ମେସନ୍ସ କୁହାଯାଏ। ନେକ୍ସଟ, ଏଟା ପଢ଼ିକି ନ ଆସିଲେ ଆପଣମାନେ ଆନ୍ସର ଦେଇପାରିବେନି, କାହିଁକିନା ଏବେ ଡେପ୍ଥଲି କୋଶ୍ଚିନ୍ସ ଅଛି, ଆପଣମାନେ ବି ଜାଣିଥିବେ ପିଲାମାନେ, ଟିକେ ଡେପ୍ଥରେ ଆମେ କୋଶ୍ଚିନ୍ସରେ ଚାଲୁଛୁ। ସୋ ପଢ଼ିକି ଆସିବାକୁ ପଡ଼ିବ ଆପଣମାନଙ୍କୁ। ସ୍ୱରାଜ ଇଜ୍ ମାଇ ବର୍ଥ ରାଇଟ୍ ଆଣ୍ଡ ଆଇ ସେଲ୍ ହ୍ୟାବ୍ ଇଟ୍, ଏ କୋଶ୍ଚିନ୍ସ 2 ନମ୍ବର ଥର ରିପିଟ୍ ହେଲା। କିଏ କହିଥିଲେ ଏଇଟା? ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ, ସର୍ଦ୍ଦାର ପଟେଲ ନା ଲୋକମାନ୍ୟ ତିଲକ? ପିଲାମାନେ ସ୍ୱରାଜ ଇଜ୍ ମାଇ ବର୍ଥ ରାଇଟ୍ ଆଣ୍ଡ ଆଇ ସେଲ୍ ହ୍ୟାବ୍ ଇଟ୍, ଏଟାକୁ କହିଥିଲେ କିଏ? ଏଟା କହିଥିଲେ ପିଲାମାନେ ଲୋକମାନ୍ୟ ତିଲକ। ବାବାରେ ଆପଣ ପୁରା ଧଡ଼ଧଡ଼ି ଦେଉଛନ୍ତି। କୈଳାସ ସାହୁ, ଷ୍ଟଡି କିଟ୍ ପାଇଁ କିଛି ଅଫର୍ ନାହିଁ? ହଁ ଅଫର୍ ଅଛି, ଏବେ 1000 ଟଙ୍କା ଅଛି, ଏବେ 1000 ଟଙ୍କା ଅଛି, ଆଉ କିଛି ଦିନ ପରେ 1500 ହେଇଯିବ। ଅଫର୍ ଅଛି 1000 ଟଙ୍କା ହେଲା। ଓକେ, ଗାନ୍ଧୀଜୀ ଫେମସ୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଲ୍ ଟୁ ଦ ବ୍ରିଟିଶ ୱାଜ୍ ଗିଭେନ୍ ଇନ୍, ପିଲାମାନେ କେବେ ଦିଆହେଇଥିଲା? ପିଲାମାନେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ପିଲାମାନେ ଭାରତ ଛାଡ଼ ଆନ୍ଦୋଳନ କେବେ କରାହେଇଥିଲା? 40, 42, 41 ନା 43? 1942ରେ। 1000 ଟଙ୍କାରେ କେତେ ଗୁଡ଼ାଏ କ୍ଲାସେସ୍ ଦିଆଯାଉଛି ଆପଣଙ୍କୁ ଜାଣିଛନ୍ତି? ଆପଣ କେବେ ବିଲିଭ୍ ବି କରିପାରିବେନି ଯେ 1000 ଟଙ୍କାରେ କେତେ ଗୁଡ଼ାଏ କ୍ଲାସେସ୍ ଦିଆଯାଉଛି। ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ ହେଲା, ଆଉ ଦେଖନ୍ତୁ ଆପଣ ଗୋଟେ ମାସ ଭିତରେ ଦେଖନ୍ତୁ କେତେ କ୍ଲାସେସ୍ ପାଉଛନ୍ତି ଆପଣମାନେ, ତାପରେ କହିବେ। ଇନ୍ ହ୍ୱିଚ୍ ଇୟର୍ ୱାଜ୍ ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫଣ୍ଡ? କେବେ ପିଲାମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫଣ୍ଡ ହେଇଥିଲା? କେବେ ପିଲାମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫଣ୍ଡ ହେଇଥିଲା? 1901, 1835, 1875, 1885, ଏଓ ହ୍ୟୁମ୍, ଆପଣମାନେ ବି ସମସ୍ତେ ଜାଣିଛନ୍ତି ପିଲାମାନେ, ଏଓ ହ୍ୟୁମ୍ଙ୍କ ଦ୍ୱାରା। ନେକ୍ସଟ, ବାଂଲାଦେଶ ୱାଜ୍ କ୍ରିଏଟେଡ୍ ଇନ୍, ବାଂଲାଦେଶ ପିଲାମାନେ କେବେ କ୍ରିଏଟ୍ ହେଇଥିଲା? ବାଂଲାଦେଶ କେବେ କ୍ରିଏଟ୍ ହେଇଥିଲା? 73, 70, 72, 71? ସମସ୍ତେ ପିଲାମାନେ ଆମେ ଜାଣିଛୁ ବାଂଲାଦେଶ ପିଲାମାନେ କ୍ରିଏଟ୍ ହେଇଥିଲା କେବେ, 1971ରେ ପିଲାମାନେ ହେଲା। ତାପରେ ସେମାନେ ରବୀନ୍ଦ୍ରନାଥ ଟେଗୋରଙ୍କ ପିଲାମାନେ ରଚିତ ଆମର ସୁନାର ବାଂଲାକୁ ସେମାନେ ତାଙ୍କର ନ୍ୟାସନାଲ୍ ଆନ୍ଥମ୍ କରିଦେଲେ। ଆମର ସୁନାର ବାଂଲା କେବେ ଲେଖା ହେଇଥିଲା? ଯେତେବେଳେ ପିଲାମାନେ 1805ରେ, ଯେତେବେଳେ 1905ରେ, ଯେତେବେଳେ ପିଲାମାନେ ଲର୍ଡ କର୍ଜନ କ'ଣ ନା ବଙ୍ଗ ବିଭାଜନ ହେଇଥିଲା, ସେତେବେଳେ ପିଲାମାନେ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ ରବୀନ୍ଦ୍ରନାଥ ଟେଗୋର ପିଲାମାନେ ଆମର ସୁନାର ବାଂଲାକୁ ଲେଖିଥିଲେ। ରାଜା ରମଣର ୱାଜ୍ ଦ ଫାଉଣ୍ଡର, ରାଜା ରମଣର ପିଲାମାନେ ଫାଉଣ୍ଡର ଥିଲେ, ଆସେ ପିଲାମାନେ ଏଇଟା ବ୍ରହ୍ମ ସମାଜର, ପ୍ରାର୍ଥନା ସମାଜର, ରାମକୃଷ୍ଣ ମିଶନର ନା ଆର୍ଯ୍ୟ ସମାଜର? ରାଜା ରାମମୋହନ ରାୟ ପିଲାମାନେ କାହାର ନା ବ୍ରହ୍ମ ସମାଜର ପିଲାମାନେ ଫାଉଣ୍ଡର ଥିଲେ। ନେକ୍ସଟ, ହୁ ଇନିସିଏଟେଡ୍ ଦ ମୁଭମେଣ୍ଟ ଟୁ ଫର୍ମ ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ? କିଏ ପିଲାମାନେ ଇନିସିଏଟ୍ କରିଥିଲେ ସେ ମୁଭମେଣ୍ଟକୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ କରିବା ପାଇଁ? କି ଦେଖନ୍ତୁ ଏଟା କୁହନ୍ତୁ, ଏବେ ହିଁ ମୋ ପାଟିରୁ ବାହାରି ଯାଇଥିଲା ପିଲାମାନେ, କିଏ କରିଥିଲେ ପିଲାମାନେ? ସେଥିଲେ ଏଓ ହ୍ୟୁମ୍, ସେଥିଲେ ଏଓ ହ୍ୟୁମ୍ 1885ରେ। ନେକ୍ସଟ,
କାମାର କାମାରୁ ବିଚ୍ ଆନ୍ ଏନସେଣ୍ଟ ନେମ୍ ଅଫ୍ ହ୍ୱିଚ୍ ରିଜନ୍ ଅଫ୍ ଇଣ୍ଡିଆ ପିଲାମାନେ, ଏଇଟା ଭୁଲ ଦିଆହେଇଥିଲା ପିଲାମାନେ, ଆପଣଙ୍କର ଅପସନ୍ସରେ ମୁଁ ଭୁଲ ଦେଇଥିଲି, କର୍ଣ୍ଣାଟକ ନୁହଁ ପିଲାମାନେ, ଇଏ ହେଉଛି ଆସାମ। କାମାରୁ ପିଲାମାନେ, କାମାରୁପଟା ପିଲାମାନେ ଗୋଟେ ଏନସେଣ୍ଟ ନେମ୍, କାହାର ନା ଆସାମର ପିଲାମାନେ, ଏନସେଣ୍ଟ ନେମ୍ ହେଉଛି କ'ଣ ନା ସାର୍ କାମାରୁ। ମୁଁ ଆପଣଙ୍କର ଭୁଲ ବଶତଃ କର୍ଣ୍ଣାଟକ କ୍ଲିକ୍ ହେଇଯାଇଥିଲା, ବଟ୍ ପରେ ଆକୁ ଜଣେ ମୋତେ ସୁଚିସ୍ମିତା ମେସେଜ୍ ପଠେଇଥିଲେ ସାର୍ କରେକ୍ସନ୍ କରିବା ପାଇଁ କି, ଆକୁ ମୁଁ କରେକ୍ସନ୍ସ କରିଥିଲି ପିଲାମାନେ। ନେକ୍ସଟ, ହ୍ୱିଚ୍ ବେଟଲ୍ ଲେଡ୍ ଟୁ ଦ ଡାଉନଫଲ୍ ଅଫ୍ ଦ ବିଜୟନଗର ଏମ୍ପାୟର, କେଉଁ ଯୁଦ୍ଧ ପିଲାମାନେ ବିଜୟନଗର ଏମ୍ପାୟର ଡାଉନଫଲ୍ କରିଥିଲା, କେଉଁ ଯୁଦ୍ଧ କୁହନ୍ତୁ। ବେଟଲ୍ ଅଫ୍ ତାକୁଲମ, ବେଟଲ୍ ଅଫ୍ ତଲାଇକୋଟା, ବେଟଲ୍ ଅଫ୍ ଖନୱା, ବେଟଲ୍ ଅଫ୍ ପାନିପତ। ଏ ପାନିପତ ଆଉ ପିଲାମାନେ ଖନୱାରେ, ପିଲାମାନେ ବିଜୟନଗର ଏମ୍ପାୟର କିଛି ରିଲେସନ୍ସ ନାହିଁ, ଆର ରିଲେସନ୍ ଅଛି ପିଲାମାନେ ତଲାଇକୋଟାରେ। ସୋ ତଲାଇକୋଟା ଯୁଦ୍ଧ ପରେ ପିଲାମାନେ ବିଜୟନଗର ଏମ୍ପାୟର ଡାଉନଫଲ୍ ଷ୍ଟାର୍ଟ ହେଇଥିଲା। ହୁ ଇଣ୍ଟ୍ରୋଡ୍ୟୁସ୍ ମନସବଦାରୀ ସିଷ୍ଟମ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ପିଲାମାନେ ମନସବଦାରୀ ସିଷ୍ଟମ୍ କିଏ ଷ୍ଟାର୍ଟ କରିଥିଲେ, କ'ଣ ବାବର, ହୁମାୟୁନ, ଆକବର ନା ଜାହାଙ୍ଗୀର। ଯେତେବେଳେ ପିଲାମାନେ ମନସବଦାରୀ ସିଷ୍ଟମ୍ ଆସେ, ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା ଯଦି କୁହାଗଲା ପିଲାମାନେ, ଏଇଟାକୁ ଆପଣ ଆକବରକୁ ମନେ ପକେଇବେ, କିଏ କରିଥିଲା ସାର୍ ଆକବର ମନସବଦାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ବହୁତ ହି ବଢ଼ିଆ। ନେକ୍ସଟ, ଦ କ୍ୟାବିନେଟ୍ ମିଶନ 1946 ୱାଜ୍ ଲେଡ୍ ବାଏ ତା ଦ୍ୱାରା ପିଲାମାନେ, ଦ କ୍ୟାବିନେଟ୍ ମିଶନ 1946 ୱାଜ୍ ଲେଡ୍ ବାଏ ପିଲାମାନେ, କିଏ ଲେଡ୍ କରିଥିଲେ ପିଲାମାନେ କ୍ୟାବିନେଟ୍ ମିଶନ୍ସକୁ, ଲର୍ଡ ଲିଲିନ୍ଗୋ, ଲର୍ଡ ମାଉଣ୍ଟ ବେଟେନ୍, ସାର୍ ପ୍ୟାଥିକ୍ ଲରେନ୍ସ ନା ସାର୍ ମାଉଣ୍ଟ ଫୋର୍ଡ, ଲିଡ୍ କିଏ କରୁଥିଲେ କୁହାଗଲା ପିଲାମାନେ। ସୋ ପିଲାମାନେ କ୍ୟାବିନେଟ୍ ମିଶନକୁ ଲିଡ୍ କରୁଥିଲେ କିଏ, 1946 ଯେଉଁଟା ହେଇଥିଲା ପିଲାମାନେ, ହେଲା, ସେ ଥିଲା ସାର୍ ପ୍ୟାଥିକ୍ ଲରେନ୍ସ। ୱାଟ୍ ଡିଡ୍ ଗାନ୍ଧୀଜୀ ମିଣ୍ଟ ବାଏ ସର୍ବୋଦୟ, ସର୍ବୋଦୟର ମିନିଂ କ'ଣ ଥିଲା, ଇଏ ବି ପିଲାମାନେ ମୁଁ ଆପଣଙ୍କୁ ଭୁଲ ଭୁଲ ହିସାବରେ କ୍ଲିକ୍ ଦେଇଦେଇଥିଲି, ମୁଁ କାଲି ଯେଉଁ ରାତିରେ ଦେଇଥିଲି ପିଲାମାନେ, ସର୍ବୋଦୟର ମିନିଂ ପିଲାମାନେ ଥିଲା କ'ଣ, ଅପଲିଫ୍ଟମେଣ୍ଟ ଅଫ୍ ଏବିଲିଟି, ଲୋକ ଥିଲେ ତାଙ୍କର ପିଲାମାନେ ଅପଲିଫ୍ଟମେଣ୍ଟ ପାଇଁ ଯେଉଁ ପିଲାମାନେ ଗଠନ ହେଇଥିଲା ତା ନାଁ ଥିଲା ପିଲାମାନେ ସର୍ବୋଦୟ, ହେଲା। ନେକ୍ସଟ ନେକ୍ସଟ, ହର୍ଷବର୍ଦ୍ଧନ ମୁଭ୍ଡ ହିଜ୍ କ୍ୟାପିଟାଲ ଫ୍ରମ୍ ଡେସ୍ ଟୁ ଡେସ୍, ଇଏ ବହୁତ ଥର କୋଶ୍ଚିନ୍ସରେ ଆସେ ପିଲାମାନେ ଏକ୍ଜାମରେ, ହର୍ଷବର୍ଦ୍ଧନ ପିଲାମାନେ କେଉଁଠୁ କେଉଁଠିକୁ ତାଙ୍କର କ୍ୟାପିଟାଲକୁ ସିଫ୍ଟ କରିଥିଲେ, ପିଲାମାନେ ଥାନେଶ୍ୱରରୁ କନୌଜକୁ ସିଫ୍ଟ କରିଥିଲେ, ଥାନେଶ୍ୱରରୁ କନୌଜକୁ ପିଲାମାନେ ସିଫ୍ଟ କରିଥିଲେ। ନେକ୍ସଟ କୋଶ୍ଚିନ୍ସ, ଏ କଲେକ୍ଟିଭ ଟର୍ମ ୟୁଜ୍ ବାଇ ଦ ଜେନ୍ସ ଫର୍ ଦେୟାର ସେକ୍ରେଟ୍ ବୁକ୍ସ, ପିଲାମାନେ ପିଲାମାନେ ଜୈନ ମାନେ ପିଲାମାନେ ତାଙ୍କର ଗୋଟେ ସେକ୍ରେଟ୍ ବୁକ୍ ପାଇଁ ଗୋଟେ ଟର୍ମ ୟୁଜ୍ କରନ୍ତି, ସେଟା ପିଲାମାନେ କ'ଣ ହେଲା, କ'ଣ ପିଲାମାନେ ପ୍ରବନ୍ଧସ୍ କୁହାଯାଏ, ବା କ'ଣ ନିବନ୍ଧସ୍ କୁହାଯାଏ, ନା ଚରିତ୍ସ କୁହାଯାଏ, ନା ଆଗମସ୍ କୁହାଯାଏ। ପିଲାମାନେ ମନେ ରଖିବେ ପିଲାମାନେ ଜେନ୍ ମାନଙ୍କର ଯେଉଁ ସେକ୍ରେଟ୍ ବୁକ୍ ଯେଉଁ ଅଛି ପିଲାମାନେ, ତାକୁ କଲେକ୍ଟିଭଲି ପିଲାମାନେ କ'ଣ କୁହାଯାଏ, ନା ଆଗମସ୍ କୁହାଯାଏ, ଆଗମସ୍। ନେକ୍ସଟ, ହୁ ପ୍ରପାଉଣ୍ଡ ଦ ଡକ୍ଟ୍ରାଇନ୍ ଅଫ୍ ପେସିଭ୍ ରେଜିଷ୍ଟାନ୍ସ, ପିଲାମାନେ ଡକ୍ଟ୍ରାଇନ୍ ଅଫ୍ ପେସିଭ୍ ରେଜିଷ୍ଟାନ୍ସର ପିଲାମାନେ ଏ ଥିଓରିକୁ ପ୍ରପାଉଣ୍ଡ କିଏ କରିଥିଲେ କୁହନ୍ତୁ। ୟେସ୍, ସେ ଥିଲେ ପିଲାମାନେ କ'ଣ, ବାଲ ଗଙ୍ଗାଧର ତିଲକ, ଅରବିନ୍ଦ ଘୋଷ, ଲାଲା ଲାଜପତ ରାୟ ନା ବିପିନ ଚନ୍ଦ୍ର ପାଲ, ଇଏ ଥିଲେ ପିଲାମାନେ ଅରବିନ୍ଦ ଘୋଷ, ଯିଏକି ପିଲାମାନେ ଡକ୍ଟ୍ରାଇନ୍ ଅଫ୍ ପେସିଭ୍ ରେଜିଷ୍ଟାନ୍ସ ପ୍ରପାଉଣ୍ଡ କରିଥିଲେ, ଯେମିତିକି ଡକ୍ଟ୍ରାଇନ୍, ଯେମିତିକି ପିଲାମାନେ ଡ୍ରେନ୍ ଅଫ୍ ୱେଲ୍ଥ ପିଲାମାନେ କୁହାଯାଉଥିଲା, ହେଲା, ତ ସେଟା କିଏ କରିଥିଲେ, ପିଲା ଦାଦା ଭାଇ ନାରୋଜୀ ଯେମିତି କରିଥିଲେ। ସୋ ଡକ୍ଟ୍ରାଇନ୍ ଅଫ୍ ପେସିଭ୍ ରେଜିଷ୍ଟାନ୍ସ ଅରବିନ୍ଦ ଘୋଷ, ଫର୍ଷ୍ଟ ମୁସଲିମ୍ ଟୁ ବି ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ, ପ୍ରଥମ ମୁସଲିମ୍ କିଏ ଥିଲେ ପିଲାମାନେ ଯିଏକି ଇଲେକ୍ଟ ହେଇଥିଲେ ପ୍ରେସିଡେଣ୍ଟ ଅନୁସାରେ, କାହାର ନାଁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ମୌଲାନା ଆଜାଦ, ମହମ୍ମଦ ଅଲ୍ଲୀ, ବଦ୍ରୁଦ୍ଦିନ ତୟବଜୀ ବା ଶାହା ୱାଲି ଉଲ୍ଲଭ, ପିଲାମାନେ ସେ ଥିଲେ କିଏ ନା ବଦ୍ରୁଦ୍ଦିନ ତୟବଜୀ, ବଦ୍ରୁଦ୍ଦିନ ତୟବଜୀ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଦାଣ୍ଡି ମାର୍ଚ୍ଚ ଅଫ୍ ଗାନ୍ଧୀ ଇଜ୍ ଏନ୍ ଏକ୍ସାମ୍ପଲ୍ ଅଫ୍, ପିଲାମାନେ ଯେଉଁ ଦାଣ୍ଡି ମାର୍ଚ୍ଚ ହେଇଥିଲା ପିଲାମାନେ 12 ମାର୍ଚ୍ଚ ଯେଉଁ ହେଇଥିଲା, ଯେଉଁଟାକି 24 ଦିନର ପିଲାମାନେ ଚାଲି ଚାଲି ରାସ୍ତା ଯାଇଥିଲେ ପିଲାମାନେ ସାବରମତୀ ଆଶ୍ରମ ଦାଣ୍ଡି ଯାଏ ପିଲାମାନେ, ଇଏ ଗୋଟେ କାହାର ଏକ୍ସାମ୍ପଲ୍ ଥିଲା, ଅସହଯୋଗ ଆନ୍ଦୋଳନ, ଡାଇରେକ୍ଟ ଆକ୍ସନ୍, ବୟକଟ୍ ବା ପିଲାମାନେ ଆଇନ ମାନ୍ୟ ଆନ୍ଦୋଳନ କୁହନ୍ତୁ। ଅସହଯୋଗ ଆନ୍ଦୋଳନ ପିଲାମାନେ ସେ 1920-22 ଯେଉଁଟା ହେଇଥିଲା, ଯେଉଁ ଚୋରି ଚୋରା ଇନ୍ସିଡେଣ୍ଟ ପାଇଁକି ପିଲାମାନେ ବନ୍ଦ ହେଇଥିଲା, ତ ଇଏ ଅସହଯୋଗ ଆନ୍ଦୋଳନ ନୁହଁ, ଇଏ ଥିଲା ପିଲାମାନେ କ'ଣ ନା ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟ, ଆଇନ ମାନ୍ୟ ଆନ୍ଦୋଳନ, ଇଏ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ନେକ୍ସଟ, ହ୍ୱିଚ୍ ଅନ୍ ଦ ଫଲୋଇଂ ଇନ୍ସ୍କ୍ରିପ୍ସନ୍ ରିଲେଟ୍ ଟୁ ଦ ଚାଳୁକ୍ୟସ୍ କିଙ୍ଗ୍ ପୁଲକେଶିନ୍ସ ଟୁ, ପୁଲକେଶିନ୍ସ ଟୁ ସହିତ ପିଲାମାନେ ଯେଉଁ ଚାଳୁକ୍ୟର ରାଜା ଥିଲେ ପିଲାମାନେ, ଯିଏକି ହର୍ଷବର୍ଦ୍ଧନକୁ ହରାଇଥିଲେ ଯୁଦ୍ଧରେ ପିଲାମାନେ, ହେଲା, ତାଙ୍କର କେଉଁ ଇନ୍ସ୍କ୍ରିପ୍ସନ୍ଟା ପିଲାମାନେ ଏ ଭିତରୁ ରିଲେଟ୍ କରୁଛି ତାଙ୍କ ସହିତ କୁହନ୍ତୁ ସମସ୍ତେ। କ'ଣ ପିଲାମାନେ ନାସିକ, ନାସିକ ମାସ୍କି ନା ହାତୀଗୁମ୍ଫା ନା ଆଇହୋଲ, ବହୁତ ହି ବଢ଼ିଆ ପିଲାମାନେ, ଦ୍ୟାଟ୍ ଇଜ୍ ଆପଣଙ୍କର ଆଇହୋଲ। ନେକ୍ସଟ, ହୁ ଆମଙ୍ଗ ଦ ଫଲୋଇଂ ଇଣ୍ଟ୍ରୋଡ୍ୟୁସ୍ ଦ ମନସବଦାରୀ ସିଷ୍ଟମ, କୋଶ୍ଚିନ୍ସ ରିପିଟ୍ ହେଇଗଲା ପିଲାମାନେ, କୋଶ୍ଚିନ୍ସ ରିପିଟ୍ ହେଇଗଲା ଅଗେନ୍, ଅକବର ପିଲାମାନେ, ସରି କୋଶ୍ଚିନ୍ସ ରିପିଟ୍ ହେଇଗଲା ମନସବଦାରୀ ସିଷ୍ଟମ। ହ୍ୱିଚ୍ ଅଫ୍ ଦ ଫଲୋଇଂ ସିଟିଜ୍ ଆଣ୍ଡ ପର୍ସନାଲିଟିଜ୍ ଆସୋସିଏଟେଡ୍ ୱିଥ୍ ଦ ଏଷ୍ଟାବ୍ଲିଶମେଣ୍ଟ ଇଜ୍ ରଙ୍ଗଲି ମ୍ୟାଚ୍ଡ, କୁହନ୍ତୁ ପିଲାମାନେ କେଉଁଟା ରଙ୍ଗଲି ମ୍ୟାଚ୍ଡ କରୁଛି।
କୁହନ୍ତୁ, ମାଡ୍ରାସ ଫ୍ରାନ୍ସିସ୍ ଡେ ପିଲାମାନେ ଠିକ୍ ଅଛି, ଅହମ୍ମଦାବାଦ ଅହମ୍ମଦ ଶାହ ୱାନ୍ ଠିକ୍ ଅଛି, ପଣ୍ଡିଚେରୀ ଫ୍ରାନ୍ସିସ୍ ମାର୍ଟିନ୍ ଠିକ୍ ଅଛି, କୋଲକାତା ରୋବର୍ଟ କ୍ଲାଇଭ ପିଲାମାନେ, ଇଏ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ନଥିଲା, ସୋ ଇଏ ପିଲାମାନେ ଭୁଲ ଅଛି, ବାକି ସବୁ ରାଇଟ୍ ଅଛି। ଆର ଡିଟେଲ ଏକ୍ସପ୍ଲାନେସନ ତଳେ ଯେମିତି ଲେଖା ହେଉଛି ପିଲାମାନେ, ଆପଣଙ୍କୁ ଷ୍ଟଡି କିଟ୍ର ପିଲାମାନେ ଏକ୍ସପ୍ଲାନେସନ କ୍ଲାସ୍ରେ ଦେଇ ଦିଆଯିବ। ଏବେ ଆମେ ରାପିଡ୍ ଫାୟାର କରୁଛେ, ସୋ ମୋତେ 45ରୁ 50 ମିନିଟ ଭିତରେ 100ଟା କୋଶ୍ଚିନ୍ କରିବା ଅଛି, ସେଥିପାଇଁ ମୁଁ ଏତିକି ସ୍ପିଡ୍ ସ୍ପିଡ୍ ଯାଉଛି, ଯେକି ଆପଣ ଅଲରେଡି ପଢ଼ିକି ଆସିଛନ୍ତି ଆର ଏକ୍ସପ୍ଲାନେସନ ମଧ୍ୟ ଆପଣଙ୍କୁ ଦିଆଯାଇଥିଲା। ହୁଇଚ୍ ଅଫ୍ ଦ ଫଲୋଇଂ ୱାର୍ଡସ୍ ଡିସାଇଡ୍ସ ଦ ଫେଟ୍ ଅଫ୍ ଫ୍ରେଞ୍ଚ ଇନ୍ ଇଣ୍ଡିଆ। କୁହନ୍ତୁ ପିଲାମାନେ, ଫ୍ରେଞ୍ଚ ମାନଙ୍କର ପିଲାମାନେ ଭାଗ୍ୟକୁ ପିଲାମାନେ କିଏ ଚେଞ୍ଜ କରିଦେଇଥିଲା କହିଲେ ଟିକେ ଆପଣମାନେ ସମସ୍ତେ? କୋଉ ଯୁଦ୍ଧ, ବ୍ୟାଟେଲ୍ ଅଫ୍ ପ୍ଲାସି, ବ୍ୟାଟେଲ୍ ଅଫ୍ ୱାନ୍ଦିୱାଶ, ଫର୍ଷ୍ଟ କନେକ୍ଟିକ୍ ୱାର୍, ନା ବ୍ୟାଟେଲ୍ ଅଫ୍ ବକ୍ସାର? ପିଲାମାନେ ଯୋଉ ଫର୍ଷ୍ଟ ଯୋଉ ୱାର୍ ଥିଲା ପିଲାମାନେ, ଯିଏକି ଫ୍ରେଞ୍ଚ ମାନଙ୍କର ଇଣ୍ଡିଆରେ ପିଲାମାନେ ଚେଞ୍ଜ କରିଥିଲା ଭାଗ୍ୟକୁ, ସେତେବେଳେ ବ୍ୟାଟେଲ୍ ଅଫ୍ ୱାନ୍ଦିୱାଶ ଇଏ ଆସେ ପିଲାମାନେ ବାରମ୍ବାର କୋଶ୍ଚିନ୍ସ ରିପିଟ୍। ଦ କ୍ରିମିନ୍ ୱାର୍ କେମ୍ ଟୁ ଏନ୍ ଏଣ୍ଡ ବାଇ ପିଲାମାନେ, ଯୋଉ କ୍ରିମିନ୍ ୱାର୍ ହେଇଥିଲା ପିଲାମାନେ, ଇଏ ଦେଖନ୍ତୁ କେତେ ଡେପ୍ଥରୁ କୋଶ୍ଚିନ୍ସ ଦିଆହେଇଛି, ଆପଣମାନେ ବି ଦେଖୁଥିବେ ପିଲାମାନେ କେତେ ଡେପ୍ଥରୁ କୋଶ୍ଚିନ୍ସ ଦିଆହେଇଛି, କାହିଁକିନା ୱାର୍ ରିଲେଟେଡ୍ କୋଶ୍ଚିନ୍ସ ଆସିଲେ ପିଲାମାନେ ଇଣ୍ଟରନ୍ୟାସନାଲ ରିଲେଟେଡ୍ ଏମିତି ଟାଇପ୍ର ବି ପଳେଇ ଆସେ ପିଲାମାନେ, ଆଉ ଏ କୋଶ୍ଚିନ୍ସ ଆଟଲିଷ୍ଟ 3ଥର 4ଥର ରିପିଟ୍ ହେଇଥିଲା କହିକି ମୁଁ ଆକୁ ଏଥିରେ ପକେଇଛି। ହେଲା, ଟ୍ରିଟି ଅଫ୍ ସେଣ୍ଟ ଜର୍ମେନ୍, ଟ୍ରିଟି ଅଫ୍ ପିଲାମାନେ ଟ୍ରାୟାନନ୍, ଟ୍ରିଟି ଅଫ୍ ଭର୍ସାଲିସ୍, ଆଉ ପିଲାମାନେ ଟ୍ରିଟି ଅଫ୍ ପ୍ୟାରିସ୍। କ୍ରିମିନ୍ ୱାର୍ ପିଲାମାନେ ହେଇଗଲା ଆପଣଙ୍କର କ'ଣ, ଟ୍ରିଟି ଅଫ୍ ପ୍ୟାରିସ୍। ନେକ୍ସଟ, ତୁଲସୀଦାସ ରୋଡ୍ ରାମଚରିତ ମାନସ ଇନ୍ ଦ ରେଜନ୍ ଅଫ୍, କାହା ପିରିୟଡ଼ରେ ପିଲାମାନେ ତୁଲସୀଦାସ ରାମଚରିତ ମାନସ ଲେଖିଥିଲେ? ବାବର, ଆକବର, ଔରଙ୍ଗଜେବ, ନା ଜାହାଙ୍ଗୀର? ଜାଣିଥିବେ ପିଲାମାନେ, ନଟ୍ ଓନ୍ଲି ରାମଚରିତ ମାନସ ପିଲାମାନେ, ବଟ୍ ଅଲସୋ କୋଉଟା, ବଟ୍ ଅଲସୋ ପିଲାମାନେ ହନୁମାନ ଚାଳିଶା, ବଟ୍ ଅଲସୋ ହନୁମାନ ଚାଳିଶା, ଇଏ ବହୁତ ପିଲାମାନେ ତୁଳସୀଦାସ ଲେଖିଥିଲେ କା ପିରିୟଡ଼ରେ, ନା ଆକବରର ପିରିୟଡ଼ରେ? ତ ଯେତେବେଳେ ପିଲାମାନେ ରାମଚରିତ ମାନସ ଇଏଟା ଲେଖିଥିଲେ ପିଲାମାନେ କ'ଣ ନା ହନୁମାନ ଚାଳିଶା, ଆକବର ତୁଳସୀଦାସକୁ ପିଲାମାନେ ଇନସିଷ୍ଟ କରିଥିଲା ଯେ ତୁ ମୋ ଉପରେ ମଧ୍ୟ କିଛି ଲେଖ କହିକି, କିନ୍ତୁ ତୁଳସୀଦାସ ମନା କରିଥିଲେ, ଏଣ୍ଡ ପିଲାମାନେ ଯାହା ସ୍ୱରୂପ ଫଳସ୍ୱରୂପ ପିଲାମାନେ ତୁଳସୀଦାସକୁ ଆକବର ଜେଲ୍ରେ ବନ୍ଦୀ ବନେଇକି ରଖିଦେଇଥିଲା ପିଲାମାନେ, ଜେଲ୍ରେ ଯେତେବେଳେ ବନ୍ଦୀ ବନେଇ ଦେଇଥିଲା ପିଲାମାନେ, ଜେଲ୍ରେ ଥାଇକି ତୁଳସୀଦାସ ହନୁମାନ ଚାଳିଶା ଲେଖିଥିଲେ, ଆଉ ସେ ହନୁମାନ ଚାଳିଶା ଲେଖିଲା ପିରିୟଡ଼ରେ ପିଲାମାନେ ଲକ୍ଷ ଲକ୍ଷ ସଂଖ୍ୟାରେ, ଏତେ ସଂଖ୍ୟାରେ ପିଲାମାନେ ମାଙ୍କଡ଼ ପହଞ୍ଚି ଆସିଲେ, ଡରିକି ପିଲାମାନେ ଆକବର କ'ଣ କରିଥିଲା ନା ପିଲାମାନେ ତୁଳସୀଦାସକୁ ଛାଡ଼ି ଦେଇଥିଲା। ଏଣ୍ଡ ଏଟା ବି ପିଲାମାନେ କଥାରେ ମୁଁ ଶୁଣିଛି ଯେ ତୁଳସୀଦାସକୁ ପିଲାମାନେ ସେ ଥରେ ପିଲାମାନେ ତାଙ୍କୁ ଡାକିଥିଲେ, ଏଣ୍ଡ ଆକବର ପିଲାମାନେ ଯାଇକରି ଥରେ କେଉଁଠି ଭଗବାନ ରାମଙ୍କର ମଧ୍ୟ ପୂଜା କରିଥିଲା ନା ପିଲାମାନେ ଉପାସନା କରିଥିଲା ଥରେ, ମେ ବି ମେ ବି ମୁଁ ଭୁଲ ଥାଇପାରେ, ବଟ୍ କେଉଁଠି ନା କେଉଁଠି ମୁଁ ଗୋଟେ ଶୁଣିଥିଲି ଏ ପଏଣ୍ଟଟା। ନେକ୍ସଟ, ହ୍ୱିଚ୍ ଅନ୍ ଅଫ୍ ଦ ଫଲୋଇଂ ଇଜ୍ ଦ ମୋଷ୍ଟ ଲାଷ୍ଟିଂ କଣ୍ଟ୍ରିବ୍ୟୁସନ୍ ଅଫ୍ ଦ ରାଷ୍ଟ୍ରକୂଟସ୍? କୁହନ୍ତୁ ପିଲାମାନେ, ହ୍ୱିଚ୍ ଅଫ୍ ଫଲୋଇଂ ଇଜ୍ ଦ ମୋଷ୍ଟ ଲାଷ୍ଟିଂ କଣ୍ଟ୍ରିବ୍ୟୁସନ୍, କେଉଁଟା ପିଲାମାନେ ଏ ଯାଏ ତାଙ୍କର ପିଲାମାନେ ଅଛି, ରାଷ୍ଟ୍ରକୂଟବାଲାଙ୍କର ପିଲାମାନେ ଯୋଉ କଣ୍ଟ୍ରିବ୍ୟୁସନ୍ ଥିଲା ଏ ଯାଏ ସେଟା ଅଛି ପିଲାମାନେ, ସେ ହେଉଛି ପିଲାମାନେ କେଉଁଟା ନା କୈଳାସ ଟେମ୍ପୁଲ, କେଉଁଟା ନା କୈଳାସ ଟେମ୍ପୁଲ ପିଲାମାନେ, ଆପଣମାନେ ଯଦି ଯାଇଥିବେ କେବେ ଦେଖିଥିବେ ପିଲାମାନେ ନାସିକରେ, ହେଲା ରାଷ୍ଟ୍ରକୂଟ ମହାରାଷ୍ଟ୍ରରେ। ରବି କୀର୍ତ୍ତି ଏ ଜେନ୍ ହୁ କମ୍ପୋଜ୍ ଦ ଆଇହୋଲ ପ୍ରଶସ୍ତି ୱାଜ୍ ପ୍ୟାଟ୍ରୋନାଇଜ୍ ବାଇ, ଏବେ ପିଲାମାନେ ପଢ଼ିଥିଲେ ପିଲାମାନେ, ରବି କୀର୍ତ୍ତି ଗୋଟେ ଜେନ୍ ଧର୍ମର ଥିଲେ ପିଲାମାନେ, ଯିଏକି କମ୍ପୋଜ୍ କରିଥିଲେ ପିଲାମାନେ ଆଇହୋଲ ପ୍ରଶସ୍ତି ୱାଜ୍ ପ୍ୟାଟ୍ରୋନାଇଜ୍ ବାଇ, କାହା ଦ୍ୱାରା ପିଲାମାନେ ସଂରକ୍ଷଣ କରାଯାଇଥିଲା କହିଲେ? ଏବେ ହିଁ ଆମେ ପଢ଼ିଥିଲେ ପିଲାମାନେ, ସେ ଥିଲା କିଏ ନା ପୁଲକେସିନ୍ସ ଟୁ, କିଏ ଥିଲା ସାର୍? ସେ ପୁଲକେସିନ୍ସ ଟୁ ଥିଲା, ବହୁତ ହି ବଢ଼ିଆ, ୱାନ୍ ନୁହଁ ଟୁ, ଇଏ କ'ଣ ରିପିଟ୍ ହେଇଗଲା ଅଗେନ୍। ଦ ଅରିଜିନାଲ ଫାଉଣ୍ଡର ଅଫ୍ ଦ ମନୁସ୍କ୍ରିପ୍ଟ ଆଣ୍ଡ ଏଡିଟର ଅଫ୍ ଦ କୌଟିଲ୍ୟସ୍ ଅର୍ଥଶାସ୍ତ୍ର ୱାଚ୍, କହିଲେ ପିଲାମାନେ ସମସ୍ତେ? କୁହନ୍ତୁ ପିଲାମାନେ, ଅରିଜିନାଲ ଫାଉଣ୍ଡର ଅଫ୍ ମନୁସ୍କ୍ରିପ୍ଟ, ମନୁସ୍କ୍ରିପ୍ଟ ପିଲାମାନେ ଅରିଜିନାଲ ଫାଉଣ୍ଡର, ଆଉ ଏଡିଟର କୌଟିଲ୍ୟର ଅର୍ଥଶାସ୍ତ୍ର ପିଲାମାନେ ଏଡିଟର କିଏ ଥିଲେ ପିଲାମାନେ କହିଲେ ଆପଣମାନେ? କ'ଣ ଶ୍ରୀକାନ୍ତ ଶାସ୍ତ୍ରୀ, ଶ୍ରୀନିବାସ ଆୟଙ୍ଗର, ନା ପିଲାମାନେ ଆପଣଙ୍କର କ'ଣ ଆର୍ ଶ୍ୟାମଶାସ୍ତ୍ରୀ, ନା ୱିଲିୟମ୍ ଜୋନ୍ସ? ପିଲାମାନେ ମନେ ରଖିଦେବେ, ମନୁସ୍କ୍ରିପ୍ଟ ପିଲାମାନେ ଏଡିଟର, ଆଉ ପିଲାମାନେ କୌଟିଲ୍ୟର ଅର୍ଥଶାସ୍ତ୍ର ପିଲାମାନେ ଅରିଜିନାଲ ଫାଉଣ୍ଡର ମନୁସ୍କ୍ରିପ୍ଟ, ତାର ଏଡିଟର ପିଲାମାନେ କୌଟିଲ୍ୟର ଅର୍ଥଶାସ୍ତ୍ର କିଏ ଥିଲେ ନା ଆର୍ ଶ୍ୟାମଶାସ୍ତ୍ରୀ। ଏ କୋଶ୍ଚିନ୍ର ବହୁତ ଡେପ୍ଥ, ଏତିକି କୋଶ୍ଚିନ୍ ଡେପ୍ଥରେ ମେ ବି ଆସି ନପାରେ, ବଟ୍ ମୋତେ ଦେବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଦେଇଦେଲି। ନେକ୍ସଟ କୋଶ୍ଚିନ୍, ହୁଚ୍ ଆର୍ମି ଡିଡ୍ ଆଲେକ୍ଜାଣ୍ଡର ଦ ଗ୍ରୀକ୍ ରୁଲର କନ୍ଫ୍ରଣ୍ଟ ଅନ୍ ଦ ବ୍ୟାଙ୍କ୍ସ ଅଫ୍ ରିଭର ଝେଲମ୍? ଝେଲମ୍ ନଦୀ ତଟରେ ପିଲାମାନେ ଆଲେକ୍ଜାଣ୍ଡର ପିଲାମାନେ କାହାର ପିଲାମାନେ ସେନାଙ୍କୁ ପିଲାମାନେ କ'ଣ କରିଥିଲା ନା ପିଲାମାନେ ପରାସ୍ତ କରିଥିଲା? ଅମ୍ବୀର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟର, ପୌରସ, ନା ପିଲାମାନେ ଧନାନନ୍ଦର? କୁହନ୍ତୁ ସମସ୍ତେ, ୟେସ୍ ପିଲାମାନେ ପୌରସର, ଆପଣ ଜାଣିଥିବେ ପିଲାମାନେ ପୌରସ ସହିତ ଯେଉଁ ଯୁଦ୍ଧ ହେଇଥିଲା କାହାର, ନା ଆପଣଙ୍କର ଆଲେକ୍ଜାଣ୍ଡର, ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଥିବେ ପିଲାମାନେ। ହେଲା, ଇଏ ପିଲାମାନେ ପାଖାପାଖି 328 BC ର କଥାବାର୍ତ୍ତା, ଯେଉଁଠି ପିଲାମାନେ ଆମର ଏଇଠି କ'ଣ ନା ଝେଲମ୍ ନଦୀ ଥିଲା ପିଲାମାନେ, ଏଇଠି ଆମର ପୌରସ ସେ ପଞ୍ଜାବ ପାଖାପାଖି ଥିଲା ଥିଲା ପିଲାମାନେ, ଆଉ ଏଇଠୁ ଆଲେକ୍ଜାଣ୍ଡର ଆର୍ମି ଝେଲମ୍ ନଦୀ ତଟରେ ପିଲାମାନେ ସେମାନେ ଯୁଦ୍ଧ ହେଇଥିଲେ। କଥା ଇତିହାସ ଆମକୁ କହୁଛି, ବୁକ୍ସରେ ଲେଖା ହେଇଛି ଯେ ପୌରସ ପିଲାମାନେ କ'ଣ କରିଥିଲେ ଯେ ହାରି ଯାଇଥିଲେ କାହାଠୁ ନା ପିଲାମାନେ ଆଲେକ୍ଜାଣ୍ଡର ଠୁ।
ବଟ୍ ଆଲେକଜାଣ୍ଡର ପିଲାମାନେ ନଜର ଏଠି ନଥିଲା, ଆଲେକଜାଣ୍ଡର ନଜର ପିଲାମାନେ ମୌର୍ଯ୍ୟ ଏମ୍ପାୟାର ଥିଲା, ଯେଉଁଠି କିଲା ସେତେବେଳେ ଧନାନନ୍ଦ ପିଲାମାନେ କ'ଣ କରୁଥିଲା ନା ଶାସନ କରୁଥିଲା। କୋରସ୍କୁ ହରାଇ ସାରିଲା ପରେ ତାର ବୀରତ୍ୱ ଦେଖିକି ତାର ରାଜଧାନୀକୁ ପିଲାମାନେ ସେ ଫେରାଇ ଦେଇଥିଲା, ବଟ୍ ତାର ଟାର୍ଗେଟ୍ ଥିଲା କେଉଁଟା ନା ଧନାନନ୍ଦର ପିଲାମାନେ କେଉଁଟା ନା ସେଣ୍ଟର ଅଫ୍ ଦ ଇଣ୍ଡିଆ ଯେଉଁଟା ଥିଲା ପିଲାମାନେ ହାର୍ଟ ଅଫ୍ ଦ ଇଣ୍ଡିଆ ସେଟା କ'ଣ ଥିଲା ନା ମୌର୍ଯ୍ୟ ଏମ୍ପାୟାର। ଆପଣମାନେ ବି ଇତିହାସରେ ମୌର୍ଯ୍ୟ ଏମ୍ପାୟାର ପଢ଼ୁଥିଲେ, ଯିଏ ମୌର୍ଯ୍ୟ ଏମ୍ପାୟାରକୁ କବଚ କଲା ତାମାନେ ପିଲାମାନେ ହୋଲ୍ ଅଫ୍ ଇଣ୍ଡିଆକୁ କଭର କରିଦେଲା। ତ ଯେତେବେଳେ ପିଲାମାନେ ସେ ଗୁପ୍ତଚର ପଠେଇଲା, ସ୍ପାଏ ପଠେଇଲା, କ'ଣ ଯାଇକି ଦେଖି ଆସ ଧନାନନ୍ଦ ପାଖରେ କେତେ ଅଛନ୍ତି ସୈନ୍ୟ ସାମନ୍ତ, ଆଲେକଜାଣ୍ଡର ପିଲାମାନେ ସେନାନୀମାନେ ସମସ୍ତେ ଡରିଗଲେ। ଡରିଗଲେ କ'ଣ କହିକି ଡରିଗଲେ ଯେ ଏତିକି ସୈନ୍ୟ ସମସ୍ତ ଏତିକି ଧନ ରତ୍ନ ତା ପାଖରେ ଅଛି, ଆମେ ଲଢ଼ି ପାରିବାନି। ସେମାନେ ପିଲାମାନେ ହାତୀ ଦେଖି ନଥିଲେ, ହାତୀ ଦେଖି ନଥିଲେ ସେତେବେଳେ ପିଲାମାନେ, ମାନେ ହାତୀ ଦେଖିକି ଡରିଗଲେ। ଆ ପାଖରେ ହାତୀ ଅଛି କି କ'ଣ ଏମିତିଆ ଗୋଟେ ଜୀବ ଅଛି, ଡରି ଯାଇଥିଲେ ପିଲାମାନେ ହେଲା ଧନାନନ୍ଦ ପାଖରେ। ତ ଏମାନେ ଯୁଦ୍ଧ କରିବା ପାଇଁ ପିଲାମାନେ ପଛ ଘୁଞ୍ଚା ଦେଲେ, ବଟ୍ ଆଲେକଜାଣ୍ଡର ଚାହୁଁନଥିଲା। ବଟ୍ ଆଲେକଜାଣ୍ଡର ବାଟରେ ଫେରିଲା ବେଳେ ପିଲାମାନେ ସେ ଜଣ୍ଡିସ ରୋଗରେ ପୀଡ଼ିତ ହୋଇକି 28 ବର୍ଷ ବୟସରେ ମାତ୍ର ସେ ଦେହତ୍ୟାଗ କରିଥିଲା। ଏଇ ଘଟଣାଟା ପିଲାମାନେ କିଏ ବତେଇଥିଲା, ଏଇ ଘଟଣାଟା କ'ଣ ହେଲା, ଏଇ ଘଟଣାଟା ଆପଣ ଜାଣିଥିବେ, ଛୋଟିଆ ଜିନିଷ ମୁଁ କହିଦେଉଛି। 328 BC ପିଲାମାନେ ଇଏ ତ ମରିଗଲା, ଏଇଠି ପିଲାମାନେ ଆମର ଆପଣମାନେ ଜାଣିଥିବେ ପିଲାମାନେ ଗୋଟେ ପ୍ରୋଫେସର ଥିଲେ ହେଲା, ପ୍ରଫେସର ନାଁ ଥିଲା ପିଲାମାନେ କ'ଣ ନା ଚାଣକ୍ୟ। ସେ ପହଞ୍ଚିଲେ ଧନାନନ୍ଦ ପାଖକୁ, ଦେଖ ସେ ଅଲରେଡି ଫେରିକିରି ଯାଇଛି, ସେ କେତେ ନା କେତେବେଳେ ବି ତତେ ଆଟାକ୍ କରିବ, ତତେ କ'ଣ ନା ସଜାଗ ହେଇକି ରହିବ। ଧନାନନ୍ଦ ମିଟ୍ କରିବା ପାଇଁ, ଧନାନନ୍ଦ ପାଖକୁ ମିଟ୍ କରିବା ପାଇଁ ଚନ୍ଦ୍ରଗୁପ୍ତ ଗଲେ ପିଲାମାନେ, ଧନାନନ୍ଦ ଅପମାନ କରିକି ପଠାଇ ଦେଇଥିଲେ, ଆପଣମାନେ ବି ଜାଣିଥିବେ ଲାତ ମାରି ଦେଇଥିଲା। ସେଦିନ ପିଲାମାନେ ଚାଣକ୍ୟ ପ୍ରଣ କରିଦେଲେ, ତୁ ଏଠି ବସିବାର ପିଲାମାନେ ଯୋଗ୍ୟ ନୁହଁ, ଯେପର୍ଯ୍ୟନ୍ତ ମୁଁ ମୌର୍ଯ୍ୟ ସାମ୍ରାଜ୍ୟରେ ଗୋଟେ ଯୋଗ୍ୟ ରାଜାକୁ ନ ବସିଛି ସେ ପର୍ଯ୍ୟନ୍ତ ମୁଁ ନିଶ୍ୱାସ ମୁଁ ଚୋଟିକୁ ବାନ୍ଧିବିନି। ଆଣ୍ଡ ପିଲାମାନେ ସେ ଅନ୍ୱେଷଣରେ ବାହାରି ଯାଇଥିଲେ ଗୋଟେ ଯୋଗ୍ୟ ରାଜାର, ଆଣ୍ଡ ବାଟରେ ଗଲାବେଳେ ପିଲାମାନେ 14 ବର୍ଷର ଗୋଟେ ପିଲାକୁ ଦେଖିଥିଲେ, ଯିଏକି ପିଲାମାନେ ବହୁତ ତଳ ଜାତିର ଥିଲା, କୁହାଯାଏ ମୁରା ଜାତି ବା ମୁରା ଜାତି ବା ଭଣ୍ଡାରୀ ଜାତିର ଥିଲା, ବା ଯେଉଁ ଚୁଟି କାଟନ୍ତି ବାରିକ ଜାତିର ଥିଲା, ସେ ଯାହା ବି ଥାଉ ସେଟା କ୍ଲାରିଟି ନାହିଁ। ତାକୁ ପିଲାମାନେ ସେ କ'ଣ କରିଥିଲେ ନା ବୁଦ୍ଧିବଳ ବୟସ ବୁଦ୍ଧିବଳ ପିଲାମାନେ ଦେଇକିରି ପିଲାମାନେ ତାକୁ ଲାଇକ୍ ଟ୍ରେଣ୍ଡ କରିକି, ତାପରେ ପିଲାମାନେ ଧନାନନ୍ଦକୁ ସେଠୁ ଡିଥ୍ରୋନ୍ କରିକି ପିଲାମାନେ, ତାପରେ କ'ଣ ଆପଣମାନେ ବି ଜାଣିଥିବେ ଯେଉଁ ମୌର୍ଯ୍ୟ ଏମ୍ପାୟାର ସେଠୁ ଷ୍ଟାର୍ଟ ହେଇଥିଲା। ବଟ୍ ଏଇଠି ପିଲାମାନେ କିଏ ଥିଲା, ଏଠି ନନ୍ଦ ଡାଇନେଷ୍ଟି ସେତେବେଳେ ଚାଲିଥିଲା, ମହା ପଦ୍ମନନ୍ଦର ପୁଅ ଧନାନନ୍ଦ ଥିଲେ ହେଲା। ନେକ୍ସଟ, ୱେନ୍ ୱାଜ୍ ଆର୍ଟିଆଇ ଆକ୍ଟ ଏନେକ୍ଟେଡ୍ ଇନ୍ ଇଣ୍ଡିଆ, କେବେ ପିଲାମାନେ ଆର୍ଟିଆଇ ଆକ୍ଟ ଏନେକ୍ଟ ହେଇଥିଲା ଇଣ୍ଡିଆରେ କେବେ କୁହନ୍ତୁ। 15 ଅଗଷ୍ଟ 2005ରେ, ଇଏ କ'ଣ ଏମିତି ପଳେଇ ଆସିଲା ଇଏ କ୍ୱେଶ୍ଚିନ୍ ଗୋଟେ, ଇଏ ଛାଡ଼ନ୍ତୁ। 15 ଜୁନ୍ 2005ରେ ପିଲାମାନେ ଆର୍ଟିଆଇ ଆକ୍ଟ ଏନେକ୍ଟେଡ୍ ହେଇଥିଲା। ନେକ୍ସଟ, ଦ ଫେମସ୍ ଆକ୍ଟିଭିଷ୍ଟ ମେଧା ପାଟକର ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ମୁଭମେଣ୍ଟ, ମେଧା ପାଟକର ପିଲାମାନେ କୋଉ ମୁଭମେଣ୍ଟ ସହିତ ପିଲାମାନେ ଆସୋସିଏଟ୍ ଥିଲେ କହିଲେ ଆପଣମାନେ ସମସ୍ତେ, ନର୍ମଦା ବଚାଓ ଆନ୍ଦୋଳନ, ସେଭ୍ ଦ ଟାଇଗର, ପ୍ରିଜର୍ଭ ଦ ୱେଟ୍ ଲ୍ୟାଣ୍ଡ, ବେଟି ପଢ଼ାଓ ଆନ୍ଦୋଳନ। ପିଲାମାନେ ନର୍ମଦା ବଚାଓ ଆନ୍ଦୋଳନରେ କିଏ ଥିଲେ ନା ପିଲାମାନେ ମେଧା ପାଟକର ଆସୋସିଏଟ୍ ହେଇକରି ଥିଲେ। ନେକ୍ସଟ, ହୁ ବିଲ୍ଡ ଦ ପୁରାନା କିଲା, ପୁରାନା କିଲାକୁ ପିଲାମାନେ କିଏ ବିଲ୍ଡ କରିଥିଲେ, ପୁରାନା କିଲାକୁ ପିଲାମାନେ କିଏ ବିଲ୍ଡ କରିଥିଲା କୁହନ୍ତୁ ଆପଣମାନେ ସମସ୍ତେ, ବାବର, ଶେର ଶାହ, ଔରଙ୍ଗଜେବ, ଆକବର। ପୁରାନା କିଲା ପିଲାମାନେ କିଏ ବିଲ୍ଡ କରିଥିଲେ ପିଲାମାନେ ମନେ ରଖିବେ, ଆକୁ ଶେର ଶାହ ପିଲାମାନେ ବିଲ୍ଡ କରିଥିଲେ। ନେକ୍ସଟ, ହ୍ୱେର୍ ଡିଡ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସ୍ପେଣ୍ଡ ଇଜ୍ ଲାଷ୍ଟ ଡେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପିଲାମାନେ ଲାଷ୍ଟରେ ତାଙ୍କର କେଉଁଠି ସ୍ପେଣ୍ଡ କରିଥିଲେ, ଥାନେଶ୍ୱର, କାଞ୍ଚି, ପାଟଲିପୁତ୍ର ବା ପିଲାମାନେ ଶ୍ରବଣବେଳ ଗଲା। ଆପଣ ବି ଜାଣିଥିବେ ପିଲାମାନେ ସେ ଉପଗୁପ୍ତର ଇନ୍ଫ୍ଲୁଏନ୍ସରେ ଆସିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପିଲାମାନେ କେଉଁଠି ପଳେଇଲେ ନା କର୍ଣ୍ଣାଟକର ପିଲାମାନେ ଶ୍ରବଣବେଳା ବେଳକୁ ପଳେଇଲେ, ଆଣ୍ଡ ସେଇଠି ପିଲାମାନେ ସେ ସ୍ଲୋ ଷ୍ଟାର୍ଭେସନରେ ଧୀରେ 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 ପିଲାମାନେ ତାଙ୍କର ଦେହତ୍ୟାଗ ବା ପ୍ରାଣତ୍ୟାଗ କରିଥିଲେ। ହୁ ଇଜ୍ ଦ ଅଥର ଅଫ୍ ଦ ଇଣ୍ଡିକା, ଇଣ୍ଡିକାର ପିଲାମାନେ ଅଥର କିଏ, ଇଣ୍ଡିକାର ଅଥର କିଏ, ହା ହିଏନ୍, ହ୍ୱେନ୍ସାଙ୍ଗ, ମେଗାସ୍ଥେନିସ୍ ନା ପିଲାମାନେ ସେଲକସ୍ ନିକଟର କୁହନ୍ତୁ। କୁହନ୍ତୁ ପିଲାମାନେ, ହୁ ଇଜ୍ ଦ ଅଥର ଅଫ୍ ଇଣ୍ଡିକା, ଇଣ୍ଡିକାର ଅଥର ଥିଲେ ପିଲାମାନେ କି ନା ମେଗାସ୍ଥେନିସ୍, ମେଗାସ୍ଥେନିସ୍ କିଏ ବହୁତ ଭଲ ଭାବରେ ଜାଣିଥିବେ ପିଲାମାନେ, ସେଲକସ୍ ନିକଟରେ ପଠେଇଥିଲା ଚନ୍ଦ୍ରଗୁପ୍ତର ପିଲାମାନେ ଦରବାରକୁ ଆମ୍ବାସଡର ହିସାବରେ। ହୁ ବିଲ୍ଡ ଦ ଫେମସ୍ ଶିବ ଟେମ୍ପଲ୍ ଆଟ୍ ଏଲୋରା କୁହନ୍ତୁ ପିଲାମାନେ, ଏଲୋରାରେ ଫେମସ୍ ଶିବ ଟେମ୍ପଲ୍କୁ ପିଲାମାନେ କିଏ ବିଲ୍ଡ କରିଛନ୍ତି, ମୌର୍ଯ୍ୟ ଏମ୍ପାୟାର ଅଫ୍ ଅଶୋକ, ଗୁପ୍ତ କିଙ୍ଗ ସମୁଦ୍ରଗୁପ୍ତ, ଚାଲୁକ୍ୟ କିଙ୍ଗ ପୁଲକେଶନ୍ସ ଟୁ ନା ରାଷ୍ଟ୍ରକୂଟ ରୁଲର କ୍ରିଷ୍ଣ ୱାନ। ଏବେ ବି ପଢ଼ିଥିଲେ ପିଲାମାନେ ଯେ ରାଷ୍ଟ୍ରକୂଟର ପିଲାମାନେ ସବୁଥିରୁ ଏଯାଏ ଥିବା ଜିନିଷ କ'ଣ, ସେ ପିଲାମାନେ ଏଲୋରା ଟେମ୍ପଲ୍ ଥିଲା, କୈଳାସ ଟେମ୍ପଲ୍ ଯେଉଁ କହୁଛୁ, ରାଷ୍ଟ୍ରକୂଟ ରୁଲର ପିଲାମାନେ କ୍ରିଷ୍ଣ ୱାନ। ନେକ୍ସଟ, ହୁ କମ୍ପୋଜ୍ ଦ ଆହ୍ଲାବାଦ ପିଲର ଇନସ୍କ୍ରିପ୍ସନ୍, ଆହ୍ଲାବାଦ ପିଲର ଇନସ୍କ୍ରିପ୍ସନ୍କୁ ପିଲାମାନେ କି କମ୍ପୋଜ୍ କରିଥିଲେ, ମହାସେନା, ବୀରସେନା, ବିଷ୍ଣୁସେନା ନା ହରିସେନା। ଏ କ୍ୱେଶ୍ଚିନ୍ ସମସ୍ତେ ଜାଣିଥିବେ ପିଲାମାନେ, ଆହ୍ଲାବାଦ ପିଲର ଇନସ୍କ୍ରିପ୍ସନ୍ ଆସିଲା ମାନେ ହରିସେନା ପିଲାମାନେ, କି ସାର ହରିସେନା, ବହୁତ ବଢ଼ିଆ। ନେକ୍ସଟ, ଟୋଡରମଲ ଦ ବ୍ରିଲିଆଣ୍ଟ ରେଭିନ୍ୟୁ ଅଫିସର ସର୍ଭ ଅଣ୍ଡର, କାହା ଅଣ୍ଡରରେ ପିଲାମାନେ ଟୋଡରମଲ କାମ କରୁଥିଲେ, ଟୋଡରମଲ ପିଲାମାନେ କାହା ଅଣ୍ଡରରେ କାମ କରୁଥିଲେ କୁହନ୍ତୁ ହେଲା। କ'ଣ ପିଲାମାନେ, ଭଗବାନ ଦାସ, ହୁମାୟୁନ, ବାଜ ବାହାଦୁର ନା ଶେର ଶାହ,
ଅଣ୍ଡରରେ ପିଲାମାନେ ଟୋଡର ମଲ କାମ କରୁଥିଲେ, ଟୋଡର ମଲ ପିଲାମାନେ ଶେର ଶାହ ଅଣ୍ଡରରେ କାମ କରୁଥିଲେ, କାହା ଅଣ୍ଡରରେ ସାର୍ ଶେର ଶାହ ଅଣ୍ଡରରେ ପିଲାମାନେ ରେଭିନ୍ୟୁ ଅଫିସର ହିସାବରେ ସେ କାମ କରୁଥିଲେ। ନେକ୍ସଟ, ହ୍ୱେନ୍ ୱାଜ୍ ଦ ଲିଗ୍ ଅଫ୍ ନେସନ୍ସ ଏଷ୍ଟାବ୍ଲିଶ? ଏ କ୍ୱେଶ୍ଚିନ୍ସ ପିଲାମାନେ ଆଇ ଥିଙ୍କ ହଁ ଠିକ୍ ଛାଡ଼ନ୍ତୁ, ଲିଗ୍ ଅଫ୍ ନେସନ୍ସ ପିଲାମାନେ ଏଷ୍ଟାବ୍ଲିଶ କେବେ ହେଇଥିଲା? 1918 ପିଲାମାନେ ଇଏ ଏଷ୍ଟାବ୍ଲିଶ ହେଇଥିଲା, 1918 ପିଲାମାନେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଆପଣଙ୍କ ସ୍କ୍ରିନ୍ରେ, ଇନ୍ ହ୍ୱିଚ୍ ଅଫ୍ ଦ ରାଉଣ୍ଡ ଟେବୁଲ କନଫରେନ୍ସ ମହାତ୍ମା ଗାନ୍ଧୀ ପାର୍ଟିସିପେଟେଡ୍? କୋଉ ରାଉଣ୍ଡ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଆପଣମାନେ ବି ଜାଣିଥିବେ ଯେ ପ୍ରଥମରେ ଯାଇନଥିଲେ, ଥାର୍ଡରେ ଯାଇନଥିଲେ, ଦ୍ୱିତୀୟରେ ପିଲାମାନେ ଯାଇଥିଲେ। 1931 ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ପିଲାମାନେ, ଆପଣ ବି ଜାଣିଥିବେ ଯେଉଁ ୟୁରିନ୍ ପ୍ୟାକ୍ଟ ହେଲା, ଗାନ୍ଧୀ ୟୁରିନ୍ ପ୍ୟାକ୍ଟ, ତାପରେ ପିଲାମାନେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସକୁ ଯାଇଥିଲେ। ନେକ୍ସଟ, ଦ ୟୁଜ୍ ଅଫ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ରିଜିନାଲ ଲାଙ୍ଗୁଏଜେସ୍ ୱାଜ୍ ପପୁଲାରାଇଜ୍ ବାଇ ଦ ଭକ୍ତି ଲିଡର ଶଙ୍କରବେଦ? ଶଙ୍କରଦେବ, କୁହନ୍ତୁ ପିଲାମାନେ କେଉଁ ଓରିଜିନାଲ ଲାଙ୍ଗୁଏଜକୁ ପିଲାମାନେ ୟୁଜ୍ କରାଗଲା ପିଲାମାନେ ଭକ୍ତି ଲିଡର ଶଙ୍କରଦେବଙ୍କ ଦ୍ୱାରା? ବେଙ୍ଗଲି, ବ୍ରିଜ ଭାଷା, ଅବଧି ନା ଆସାମିସ? ୟେସ୍ ପିଲାମାନେ, କେଉଁଟା ଥିଲା ପିଲାମାନେ? ଭକ୍ତି ଲିଡର ଯେଉଁ ଥିଲେ ଶଙ୍କରଦେବ, ସେ ପିଲାମାନେ ଆସାମି ଲାଙ୍ଗୁଏଜ। ୟେସ୍। ନେକ୍ସଟ, ଦ ମାଂସଧାରୀ ସିଷ୍ଟମ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ବାଏ? ଇଏ କେତେଥର କୋଶ୍ଚିନ୍ ରିପିଟ୍ ହେଇଗଲା? ଏଇଟା ତିନିଥର କୋଶ୍ଚିନ୍ ସେଟା ରିପିଟ୍ ହେଇଗଲା, ଯେ ମାଂସଧାରୀ ସିଷ୍ଟମ ଆକବର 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 କହିକିରି ତିନିଥର ପିଲାମାନେ ରିପିଟ୍ ହେଇଗଲା। ମାଂସଧାରୀ ସିଷ୍ଟମ କିଏ ନା ଆକବର? ୱେନ୍ ଆଣ୍ଡ ହୁମ୍ ୱେର୍ ଦ ଅଶୋକାନ ଇନ୍ସ୍କ୍ରିପ୍ସନ୍ ଡେସିଫର୍ଡ ଫର୍ ଦ ଫର୍ଷ୍ଟ ଟାଇମ୍? କୁହନ୍ତୁ ପିଲାମାନେ, କେତେବେଳେ ଆଉ କାହା ଦ୍ୱାରା ପିଲାମାନେ ଅଶୋକର ଇନ୍ସ୍କ୍ରିପ୍ସନଟା ଡେସିଫର୍ଡ ହେଇଥିଲା ଫର୍ଷ୍ଟ ଟାଇମ୍? ତାକୁ ପିଲାମାନେ ପଢ଼ିଥିଲେ କିଏ? 1787 ଜନ୍ ଟାୱାର, 1825 ଚାର୍ଲସ ମେଟକେଲାଇଫ, 1837 ଜେମ୍ସ ପ୍ରିନ୍ସେପ, ବା 1810 ହ୍ୟାରି ସ୍ମିଥ? 1837 ପିଲାମାନେ ଜେମ୍ସ ପ୍ରିନ୍ସେପ। ନେକ୍ସଟ, ଅମୁକ୍ତ ମାଲ୍ୟାଦା, ଅମୁକ୍ତ ମାଲ୍ୟାଦା ଇଜ୍ ଦ ୱାର୍କ ଅଫ୍? କୁହନ୍ତୁ ପିଲାମାନେ, ଅମୁକ୍ତ ମାଲ୍ୟାଦା ପିଲାମାନେ କାହାର କାମ, କିଏ ପିଲାମାନେ ଆକୁ ରଚନା କରିଥିଲେ? କୃଷ୍ଣଦେବରାୟ, କୃଷ୍ଣଦେବରାୟ, ତାପରେ ପିଲାମାନେ କ'ଣ ବଛରାଜ ନା ଖାରବେଳ ନା ଆଲସାନି ପେଡ଼ାନା କହିଲେ ପିଲାମାନେ? ସେଥିଲେ କିଏ ନା କୃଷ୍ଣଦେବରାୟ, କୃଷ୍ଣଦେବ ରାୟ। ନେକ୍ସଟ, ନେମ୍ ଦ କମାଣ୍ଡର ଅଫ୍ ଦ ଆରବ ଆର୍ମି ହୁ କନ୍କ୍ୱର୍ଡ ଦ ସିନ୍ଧ? କୁହନ୍ତୁ ପିଲାମାନେ, ସେ କମାଣ୍ଡର ନାଁ କ'ଣ ଆରବ ଆର୍ମିର ଯିଏକି ପିଲାମାନେ ସିନ୍ଧକୁ କନ୍କ୍ୱର୍ଡ କରିଥିଲା? କୁହନ୍ତୁ ସମସ୍ତେ ପିଲାମାନେ, ମହମ୍ମଦ ବିନ୍ କାସିମ, ଅଲ ହଜାଜ, କୁତବୁଦ୍ଦିନ ଆଇବାକ ନା ଆଲାଉଦ୍ଦିନ ଖିଲଜି? ପିଲାମାନେ ଆରବର ଆର୍ମି ଯିଏକି ପିଲାମାନେ ସିନ୍ଧକୁ ପିଲାମାନେ କ'ଣ କରିଥିଲା ନା କନ୍କ୍ୱର୍ଡ କରିଥିଲା, ସେ ତା ନାଁ ଥିଲା କ'ଣ ନା ମହମ୍ମଦ ବିନ୍ କାସିମ, ମହମ୍ମଦ ବିନ୍ କାସିମ। ବହୁତ ହି ବଢ଼ିଆ। ହୁ ୱାଜ୍ ଅ ଚେୟାରପର୍ସନ ଅଫ୍ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ଆଟ୍ ଦ ଟାଇମ୍ ଅଫ୍ ଲିବରେସନ୍ ଅଫ୍ ଚାଇନା? କୁହନ୍ତୁ ପିଲାମାନେ, କହିଲେ ଏତିକି ଡେପ୍ଥ କ୍ୱେଶ୍ଚିନ୍ ତ ଆସିବ ହିଁ ନାହିଁ ପିଲାମାନେ, ଆପଣମାନେ ବି ଜାଣିଛନ୍ତି ଏତିକି ଡେପ୍ଥ କ୍ୱେଶ୍ଚିନ୍ କେବେ ବି ଆସିବନି ହେଲା। ବଟ୍ ଯେହେତୁ ମୁଁ ଇଜି ଲେଭେଲର ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ନେଇଥିଲି, ତ ଇଏ ଟିକେ ଟପ୍ ଲେଭେଲର କ୍ୱେଶ୍ଚିନ୍ସ ବି କିଛିଟା ପିଲାମାନେ ଏଥିରେ ଅଛି, କିଛିଟା ଅଛି ଲାଇକ୍ ଫିର୍ ବି ଯଦି କାମରେ ଆସିଗଲା। ମାଓ ଜେଡଂ କିଏ ଥିଲେ ପିଲାମାନେ? ମାଓ ଜେଡଂ। ନେକ୍ସଟ, ହୁ ୱାଜ୍ ରିଗାର୍ଡେଡ୍ ଏଜ୍ ଦ ଗାନ୍ଧିଜୀ ଏଚ୍ ପଲିଟିକାଲ ଗୁରୁ? ଗାନ୍ଧିଜୀଙ୍କର ପିଲାମାନେ ପଲିଟିକାଲ ଗୁରୁ କିଏ ଥିଲେ? ଏ କ୍ୱେଶ୍ଚିନ୍ସ ବହୁତ କମନ୍ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମ୍ରେ ଆସେ। କ'ଣ ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ନା ବାଲ ଗଙ୍ଗାଧର ତିଲକ? ସେ ଥିଲେ ପିଲାମାନେ କିଏ? ସାର୍ ଗୋପାଳ କୃଷ୍ଣ ଗୋଖଲେ, ଗାନ୍ଧିଜୀ ପିଲାମାନେ ତାଙ୍କୁ ତାଙ୍କର ପଲିଟିକାଲ ଗୁରୁ ହିସାବରେ ପିଲାମାନେ ସମ୍ବୋଧନ ମଧ୍ୟ କରୁଥିଲେ, ରିକଗ୍ନାଇଜ୍ କରୁଥିଲେ। ହ୍ୱିଚ୍ ଆମଙ୍ଗ ଦ ଫଲୋଇଙ୍ଗ ମୁଭମେଣ୍ଟ ୱାଜ୍ ନଟ୍ ଲିଡ୍ ବାଇ ମହାତ୍ମା ଗାନ୍ଧୀ? ଏ କ୍ୱେଶ୍ଚିନ୍ସ ବାରମ୍ବାର ଆସେ ପିଲାମାନେ, ଏ ଭିତରୁ କୋଉ ମୁଭମେଣ୍ଟଟା ମହାତ୍ମା ଗାନ୍ଧୀ ଲିଡ୍ କରୁନଥିଲେ? ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟ, ଆଇନ ମାନ୍ୟ ଆନ୍ଦୋଳନ, ଯୋଉଟାକି ସଳ ସତ୍ୟାଗ୍ରହ ଟାଇମ୍ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 ଟାଇମ୍, ଯୋଉ କ୍ରିପ୍ସ ମିଶନ ଟାଇମ୍ରେ, ନନ୍ କୋପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ 1919 ପରେ ଯୋଉଟା 1920 ଘଟିଲା ପିଲାମାନେ, ସ୍ୱଦେଶୀ ମୁଭମେଣ୍ଟ ପିଲାମାନେ 1905 ଯୋଉଟାକି ଲର୍ଡ କର୍ଜନ କରିଥିଲା, ଏଇ ଟାଇମ୍ରେ ପିଲାମାନେ ମହାତ୍ମା ଗାନ୍ଧୀ ନଥିଲେ, ବାକି ଟାଇମ୍ ଗୁଡ଼ାକରେ ପିଲାମାନେ ମହାତ୍ମା ଗାନ୍ଧୀ ଥିଲେ। ନେକ୍ସଟ, ଇନ୍ ହ୍ୱିଚ୍ ସଚ୍ ରିଜୋଲ୍ୟୁସନ୍ ପାସ୍ ଆଡପ୍ଟେଡ୍? କେବେ ପିଲାମାନେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ପିଲାମାନେ ରିଜୋଲ୍ୟୁସନ୍ସ କେବେ ସେମାନେ ଆଡପ୍ଟ କରିଥିଲେ, କୋଉ ସେସନ୍ରେ? ଏଇଟା ବି ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଆପଣମାନେ ବି ଜାଣିଥିବେ ପିଲାମାନେ, କରାଚି ସେସନ୍ସ, ଲକ୍ଷ୍ନୌ ସେସନ୍ସ, ବେଙ୍ଗଲୋର ବେଲାଗାଓଁ ସେସନ୍ ବା ପିଲାମାନେ ଲାହୋର ସେସନ୍। ଇଏ ଲାହୋର ସେସନ୍ 1929 ପିଲାମାନେ କରିଥିଲେ, ଏଣ୍ଡ 1930 ଜାନୁଆରୀ 26 ସେମାନେ ପିଲାମାନେ ଅନଅଫିସିଆଲି ଡିକ୍ଲେୟାର କରିଥିଲେ ଯେ ଆମର ଏଇଟା ଇଣ୍ଡିପେଣ୍ଡେନ୍ସ ଡେ କହିକି, ରବି ନଦୀ ତଟରେ ପିଲାମାନେ ସେମାନେ କ'ଣ କରିଥିଲେ ନା ତ୍ରିରଙ୍ଗା ପତାକାକୁ ଅନଫ୍ଲଡ଼ ମଧ୍ୟ କରିଥିଲେ, ଏଇଟା ବି ଆପଣମାନେ ଜାଣିଥିବେ। ନେକ୍ସଟ, ଦ ସ୍କୁଲ ଅଫ୍ ଆର୍ଟସ ଡେଭଲପ୍ ଡ୍ୟୁରିଂ ଦ କୁଶାଣ ପିରିୟଡ୍ ୱିଥ୍ ଦ ମିକ୍ସଚର ଅଫ୍ ଇଣ୍ଡିଆନ୍ ଆଣ୍ଡ ଗ୍ରୀକ୍ ଷ୍ଟାଇଲ୍ ୟୁନେଜ୍? ସେମାନେ କହିଲେ କୁଶାଣ ଡାଇନେଷ୍ଟି ପିରିୟଡ୍ ପିଲାମାନେ ଯେଉଁ ସ୍କୁଲ ଅଫ୍ ଆର୍ଟ ତିଆରି ହେଇଥିଲା, ମୁଁ ବହୁତ ଥର କହିଛି ଆ ବିଷୟରେ ପିଲାମାନେ, ତାର ନାଁ କ'ଣ ଥିଲା? କୁଶାଣ ଆର୍ଟ, ପର୍ସିନ ଆର୍ଟ ନା ଗାନ୍ଧାର ଆର୍ଟ? ଇଏ ଥିଲା ମାନେ ଗାନ୍ଧାର ଆର୍ଟ, ଗାନ୍ଧାର ଆର୍ଟ ପିଲାମାନେ ମନେ ରଖିଥିବେ। ଏଇ ଗାନ୍ଧାର ଆର୍ଟ, ଗାନ୍ଧାର ସ୍କୁଲ ଅଫ୍ ଆର୍ଟରେ ପିଲାମାନେ ବୁଦ୍ଧଙ୍କର ମୂର୍ତ୍ତିକୁ ପିଲାମାନେ ପ୍ରଥମେ ଖୋଦିତ କରାଯାଇଥିଲା, ଫାର୍ଷ୍ଟ ବୁଦ୍ଧଙ୍କର ମୂର୍ତ୍ତି କେବେ ଖୋଦନ ହୋଇଥିଲା? କୃଷ୍ଣ ପିରିୟଡ଼ରେ, 78 AD ପରେ ପିଲାମାନେ, ଯାହାକୁ କି ଆମେ ଶାକ ଏରା ମଧ୍ୟ କହିଥାଉ, ଯାହାକୁ କି ଆମେ
ଶାକ ଏରା ମଧ୍ୟ କହିଥାଉ। ନେକ୍ସଟ ହ୍ୱେର ୱାଜ୍ ଦ ଖ୍ରୀଷ୍ଟୋଫର କଲମ୍ବସ ଫ୍ରମ୍, କେଉଁଠୁ ପିଲାମାନେ ଖ୍ରୀଷ୍ଟୋଫର କଲମ୍ବସ ଆସିଥିଲେ, ଖ୍ରୀଷ୍ଟୋଫର କଲମ୍ବସ ପିଲାମାନେ କେଉଁଠୁ ଆସିଥିଲେ କହିଲେ, ନା ପର୍ତ୍ତୁଗାଲରୁ, ଭେନିସରୁ, ନା ପିଲାମାନେ ଜେନୋଆରୁ, ନା ସ୍ପେନରୁ। ଖ୍ରୀଷ୍ଟୋଫର କଲମ୍ବସ ପିଲାମାନେ କେଉଁଠୁ ଆସିଥିଲେ, କଲମ୍ବସ ପିଲାମାନେ ଜେନୋଆରୁ। ନେକ୍ସଟ ପିଲାମାନେ ସେମାନେ କ'ଣ ନା ଟୁଲ୍ସ ଆଜ୍ ୱେଲ୍ ଏଜ୍ ୱେପନ୍ସ ଅନୁସାରେ ସେମାନେ ୟୁଜ୍ କରୁଥିଲେ। ନେକ୍ସଟ ନେମ୍ ଦ ଇଣ୍ଡିଆନ୍ ସନ୍ତ ବା ପ୍ରିଷ୍ଟ ହୁ ଆଟେଣ୍ଡ ଦ ୱାର୍ଲଡ କଂଗ୍ରେସ ଅଫ୍ ରିଲିଜିଅନ୍ ହେଲ୍ଡ ଏଟ୍ ଚିକାଗୋ ୟୁଏସ୍ 1893 କହିଲେ ପିଲାମାନେ, ମାନେ ସମସ୍ତେ ଜାଣିଥିଲେ ପିଲାମାନେ, ଭାରତର କିଏ ଥିଲେ ପିଲାମାନେ ଯିଏକି ପିଲାମାନେ ଯେଉଁ ୱାର୍ଲଡ କଂଗ୍ରେସ ଅଫ୍ ରିଲିଜିଅନ୍ରେ ପିଲାମାନେ ଚିକାଗୋରେ ଯେଉଁଟା ହେଲ୍ଡ ହେଇଥିଲା ୟୁଏସ୍ର 1893 ପିଲାମାନେ କ'ଣ ନା ପାର୍ଟିସିପେଟ୍ କରିଥିଲେ ବା ଆଟେଣ୍ଡ କରିଥିଲେ, ସେଥିପାଇଁ ସ୍ୱାମୀ ବିବେକାନନ୍ଦ। ଏଣ୍ଡ କୁହାଯାଏ ପିଲାମାନେ ତାଙ୍କର ଯେଉଁ ସମ୍ବୋଧନ ପ୍ରଥମେ ଥିଲା ପିଲାମାନେ ମୋର ପ୍ରିୟର ଭାଇ ଓ ଭଉଣୀ, ସେଥିରେ ପିଲାମାନେ 3 ମିନିଟ୍ ନା କେତେ ମିନିଟ୍ ଖାଲି ତାଳି ବଜାଇଥିଲେ ସେମାନେ। ଛତ୍ରପତି ଶିବାଜୀ ୱାଜ୍ ଏ ଫଲୋଅର୍ ଅଫ୍, ଛତ୍ରପତି ଶିବାଜୀ ପିଲାମାନେ କାହାକୁ ଫଲୋ କରୁଥିଲେ, ଆସିଲା ବୋଧେ। ଆସିଲା କି ରାମଦାସ? ନେକ୍ସଟ ହୁ ୱାଜ୍ ଅ ଗ୍ରେଟ୍ କୁଶାର ରୁଲର? ମୁଁ ବୁଝିପାରୁନି କ'ଣ ହଉଛି ଇଭିନିଂ ଟାଇମ୍ରେ। ଲଡ଼କୁ ଯାଇଥିଲେ କେମିତି କ୍ଲାସ ହବ, ଏଥିରେ କ୍ଲାସ କେମିତି ହବ ଲଡ଼କୁଛି? ଟାଇମିଂ ଚେଞ୍ଜ କରିବାକୁ ପଡ଼ିବ ପିଲାମାନେ, ଏଇ ଟାଇମିଂରେ ଆମ ଦେଖୁଛି ନେଟ୍ର ପ୍ରୋବ୍ଲେମ୍ ହଉଛି, ତ ଟାଇମିଂ ଚେଞ୍ଜ କରିବା ଆମେ, ଏଇ ଟାଇମିଂରେ ଆଉ ହେଇପାରୁନି, ଭଲ ଲାଗୁନି, ଏମିତି ଅଟକିଲେ ତ ଭଲ ଲାଗିବନି ନା।